ଯୁହାର ଜୟମା ସୁମଲେଇ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛ ମା ସମଲେଇଙ୍କ କୃପାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆମେ ଏଇଟା ବଲାଙ୍ଗୀରକେ ପହଞ୍ଚି ଆସିଲୁନୁ, ଯେନ୍ଟାକି ମୋର ଦେଢ଼ ଶାଶୁର ସେ ଦାର ଦେହରେ ଖରାପ ହେଇଗଲି। ଆଉ ଆମେ ପଲେ ଆସିଲୁ, ସେମାନେ ଏକ୍ସିଡ଼େଣ୍ଟ ହେଇଥିଲା କରିଥିଲି। ଆଉ ଆଜି ହେଉଛି ତେଲ, ଯେନ୍ଟାକି ଘର ଦ୍ୱାର ସବୁଆଡ଼େ ଘରେ ଥା ସବୁ ସରଲା, ପୋଛା ପୋଛି ସବୁ ସାରିଲିନ, ମାନେ ମାନେ ବି ଧୋଉଛୁଁ। ତ କପଡ଼ାଟା ବହୁତଟି ହେବା, କେତେଟି କପଡ଼ା ହେସି କି ନା କହୁ, କପଡ଼ାଟା ପଞ୍ଚା ପଞ୍ଚି କରିମି। ଆଉ ଯେତେ ବି ନୂଆ ପୁରୁଣା ମୋତେ ନେଲେ ଯୋଡ଼ି ଜିନିଷ ସମସ୍ତଙ୍କୁ ସ୍ୱାଗତ। ଆଉ ଯାହା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ତା'ପରେ ଦୁଇ ଦିନ ମାନେ ଭିଡ଼ିଓ ବି ଛାଡ଼ି ନେଇ ପାରୁଥାଏ। ତା'ପରେ ଆସିଲା କିଏ ସାଡ଼େ ମର୍ମେଇ ଟିକେ ଫେରି ବେଶୀ ସେନ୍ତା ହେଲେନ, ତ କେନ୍ ଆଡ଼ ଟେନସନ୍ କେ ନେବ, ତା ଦିନମାନଙ୍କୁ ପଡ଼ସି ଏନ୍ତା ଟେନସନ୍ ଯେ ନେଇ କାଁ କହୁନୁ, ଆସି ଯେ ନାଇଁ ହୁଏ ଯେନ୍ଟାକି କେତେ ଦୂରିଆର ବାହାର ହେଉଛି ତା ହେଉଛି। ଆଉ ମୁଇଁ ଆସିଲା ପରେ ସେମାନେ ଫୋନ୍ କରିଥିଲି କି ବେଶୀ ତା ଦେହ ଟିକେ ଭଲ ନାଇଁନ ବୋଲିକରି, ଦେଖମା ଏନ୍ତା ହେବା ଯେ କି ଜାନେ। ଆଉ ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ପନିପରିବା ଆମେ କାଟି ଦେଇଥିଲି ନ ଆଗରୁ, କାଣା କି ତାଙ୍କର ଆସିବା ଟିକେ ଡେରି ହେଲା, ତ ସେଥିଲାଗି କଟା ବଛା ଟିକେ କରିଦେଇଥିଲି। ଆର୍ କଞ୍ଚାକଞ୍ଚି ବି ଜଲ୍ଦି ଟିକେ କଲୁ, ଆଜି ସରିଲା ଜଲ୍ଦି ସରିଲା, ଧୁବା ଘରେ ବି ଆସିଲେ କଞ୍ଚାକଞ୍ଚି କରିଛନ୍, ହେଲେ କାଁ କରିବ ଶୁଖାବାଟା ଜାଗା ହିଁ ନାଇଁନ। ହେଡ଼େ ବଡ଼ ଛତ ପକେଇକରି ସବୁଆଡ଼େ ପୁରା ଫୁଲ୍ ହେଇଗଲାନ କପଡ଼ା, ତ ମୋତେ ଫେରେ ଘାଜିକିରି ଉପରେ ଘା କରବାର ଅଛି, ଶୁଖାବାର ଅଛି। ତ ଏହା ଯେନ୍ ଟାଇମ୍ ହେଲାନ କେତେ ବେଳାନ ପୁରା 12:12 ସାଢ଼େ ବାର କି ବେଳାନ, ତ ଏହା ଦିନ ଆମେ ଚାହା ପାଇଁ ଟିକେ ପିଇମୁ। ସେମାନେ ବନାବୁନି କରୁଛନ୍ ଚାହା ଜାତି ଘରେ, ତ ରନ୍ଧାବଢ଼ା ସେମାନଙ୍କର ଚାଲିଛେ। ଆଉ ଚାଲୁନ୍ ଏଇଟା ଆମର ବାବୁ କାଣା ମଗେଇଛେ ବି ଆଇଛେ, ସାର୍ଟଟେ ମଗେଇଛେ ଯେ ଆସିଛେ, ସେଟା ବି ଆମେ ଗାଁ ଯିବାର ଆଗରୁ ମଗେଇଥିଲୁ। ଗାଁ ଯିବା ଆଗରୁ ବୋଇଲେ 29 ତାରିଖ ମଗେଇଥିଲା, ସେଟା କହିଥିଲା 8 କି 9 ତାରିଖ ହୋଇଥିଲା, ତ ଆମେ ଗାଁ ପଲେଇ ଯିମୁ, ତ କାଁ କରିବୁ ମୁଇଁ ବୋଲିଥିଲି। ହେଲେ ଫେର ଆସିଲା ଏଇଟା, ଏହା ଚିନି ଆସିଛେ, ତ ଏଇଟା ଦେଖୁନ୍ ଭଲ ତ ଲାଗୁଛେ, କପଡ଼ା କେନ୍ତା ପଡ଼୍ବା ଯେ କି ଜାନେ। ମଗାଲାଟା ସାର୍ଟ ପ୍ୟାଣ୍ଟ ତ ମୁଇଁ ମଗାଲାଟା ନାଇଁ ପିନ୍ଧେଇତେ ତାଲି କି ନାଇଁ ପିନ୍ଧା ତାଲି କିଏ, ତ ସେନ୍ତା ହେବା କି ଜାନେ, ଗିନି କହିଦେ ସବୁ ଜିନିଷ ହଁ ପିନ୍ଧୁଛ। ମାମା ହାରଗଲା, ଏଇଟା ତାର ବାପାଟା ମଗେଇଛନ୍, ଦୁଇ ଲୋକଟା ଗୋଟେ ଗୋଟେ ମଗ ବେଲ୍କେ ନାଇଁ, ଏଇଟା ତା କତାରଟା ତାର ପାଟା ମଗେଇଛି। ଆଉ ଇହାଦେ ମୁଇଁ ଗାଧିକିରି ଜଷ୍ଟ ଆସିଛେଁ, ସେଥିର୍ଲାଗି ମୋର ଗୋଟେ ପାନ୍ ନିଜିଲି ଦେଲି, ଆଉ କତାବଲ୍ଟା ମୁଇଁ ବାନ୍ଧି ଦେଇଛେଁ। ତ ଚାଲ ମୁଁ ଉପରକେ ଟିକେ ଆଗକୁ ବୁଲିକରି ଆସି, ତ ଏଇଟା ଦେଖୁନ୍ ତଲେ ବି ଅଧା କପଡ଼ା ଥିଲା, ଯେନ୍ଟାକି ତଲେ ଆମେ କୁଆଁରେ କାଞ୍ଚିଛୁଁ, ଆଜି କପଡ଼ା କୁଆଁଠାନେ ପାନ୍ ଘିଚିକରି କାଞ୍ଚିଛୁଁ। ଆଜି ବୋଲ୍ବାର୍କେ ଲାଇଟ୍ ନାଇଁ କି ମଟର୍ ନାଇଁ, ଦୁଇଟା ବନ୍ଦ ହେଇଯାଇଛେ, ତ ସେଟା କୁଆଁରେ ସବୁ କପଡ଼ା କଞ୍ଚା ହେଇଛେ, ଆର୍ ଏତେ ପାନ୍ ଘିଚିକିରି ସବୁ କାଞ୍ଚିଛୁଁ। ତା'ପରେ ଧୁବା ଯେତେବେଲେ ଆସିଲା ନା, ସେତେବେଲେ ମଟର୍ ଲଗେଇକରି ତା'ପରେ କାଞ୍ଚିଲେ, ସେମାନେ କାଞ୍ଚୁଥିଲେ, ତା'ପରେ ଲାଇଟ୍ ଆସିଲା ମଟର୍ରେ ସେମାନେ କାଞ୍ଚିଲେ। ବାକି ଇ ସବୁ କପଡ଼ା ଯାକ ସବୁ ନେ ଆମେ ତାମାନେ ଧୁବା ପାନ୍ ଛିଙ୍କି ଯାଇଥିଲେ, ତ ଆମେ ସବୁକେ କାଞ୍ଚିକରି ଇଟା ଉଲେଇ କରମୁ ବୋଲି ଜଲ୍ଦି ଆମେ ଶୁଖେଇ ଦେଲୁ, କାହାକେ ଗୋଟେ ଉଲେଇ କରମୁ, ତା'ପରେ ଆମେ ନିଜେ ଗାଧେଲେ ତା'ପରେ ଯାଇକି ଛିଇମୁ ବୋଲିକରି ଆମକୁ ଟିକେ ଜଲ୍ଦି କାଞ୍ଚବା ଥିଲା, ଆମେ ଜଲ୍ଦି ଟିକେ କାଞ୍ଚି ପକାଲୁ। ଆରୁ କାଞ୍ଚବାଟା ତ କିଛି କଥା ନାଇଁ, ସେ ଖାଲି ଉପରକେ ବୁହିବାଟା ବହୁତ ଏତେ ଭିଡ଼ କାମ, ଯେନ୍ଟାକି ମୋର ଭାଞ୍ଜି ବି ଅଛନ୍ ବୁହି ଲାଗୁଛନ୍, ଆଉ ନାନୀମାନେ ଅଛନ୍ ବୋଲିକରି ବୁହି ଲାଗୁଛନ୍ ଉପରକେ, ଏତେ କପଡ଼ା ନେଲେ କେତେ ବୁହିବ ଆର୍ କେତେ ଶୁଖାବ, ତ ସେମାନେ ବୋଇଲେକିନ ଆମେ ବୁହି ଦେମୁ ତମେ ଶୁଖାବ ଚାଲ ଫେର୍ ବି ବୋଇଲେ କୋଧରେ, ତ ମୁଇଁ ବୋଇଲେକିନ ସବୁକେ ଥୁଇ ଥୁଇ ଦେଇଥାଉ, ଯେତେବେଲେ ଗଧା ପଧା ସଭା ହେତେବେଲେ ସମସ୍ତେ ଲାଗିକରି ଶୁଖେଇ ଦେମା ବୋଇଲି, ତ ଏଇଟା ହେନ୍ତା କରୁଛୁ ସବୁ ଥୋଇ ଦେଲେ। ତା'ପରେ ଯେତେ ଶୁଖିଲା ସେଟା ସେ ଜାତି ଘର ସେ ତାଙ୍କ ନିନିଟି ଆସିଥିଲେ ଯେ ତାହାଙ୍କୁ ଉଲେଇ କଲି ସବୁ ରଖି ପକାଲୁ, ଆଉ ବାକିଟା ଫେର୍ ଏଇଟା ଶୁଖଉଛୁଁ। ତା'ପରେ 4-5 ଟପ୍ ସରିଲେ ନେ ଆଉ ଫେର୍ ଗଦେଇ ଦେଉଛୁଁ, ଫେର୍ ଆଉ ଶୁଖଉଛୁଁ ତା'ର ଉପରେ, ତ ହେନ୍ତା କରି ଶୁଖଉଛୁଁ ଏଇଟା। ଆ ତଲେ ରନ୍ଧାବଢ଼ା ତ ସେମାନେ କରୁଛନ୍, ଆଜି ତେଲ ମାଖି ଦେମୁ, ଆଜି 3 ଦିନଟା ତ ତେଲ ମାଖମୁ। ଏଇଟା ମୋ ନାତିମାନେ ଅଛନ୍, ଏମାନଙ୍କୁ ବି ଗୁଧେଇ ଗୁଧା ସାରିଲୁନ, ନହେଲେ ଏମାନେ ସବୁଆଡ଼େ ଛିଇଁଦେବେ ଫେରି, ତ ଏମାନଙ୍କୁ ଗୁଧେଇକରି ଏମାନଙ୍କୁ ଖାଲି ଉଲେଇ କରୁଛୁଁ, ଆଉ ଯାହା ନେଇ କାଞ୍ଚିଲା ବେଲେ କପଡ଼ାକେ ସବୁ ତାଙ୍କୁ ବୋହି କରୁଥିଲୁ ଉପରକେ, ତ ହେନ୍ତା କରିଛୁଁ। ଆଉ ଇମାନେ ବି ଯିବେ ତାଙ୍କର ଘରେ ଆଙ୍କ ଛିଁବେ, ଆର୍ ମାକଡ଼ମାନେ ଏତେବେଲେ କେତେଟି ମାକଡ଼ ଅଛନ୍ ଆମର ସାଇଡ଼୍କେ, ତ ଏଇଟା କହୁଛନ୍ ନାନୀ କେତେଟି ମାକଡ଼ ଆସିଲେ ନରେ ସବୁଆଡ଼େ ତାମାନେ ମାଡ଼ି ମୁଡ଼ା ଦେବେ ବୋଲଛନ୍, ଆର୍ ସେମାନେ ଆସିଲେ ମାଡ଼ବେ ଏକା, ଆଜି କାଣା କହୁଛେ ଜାଣିଛନ୍ କାଁ, ଚାରିଆଡ଼େ ପୁରା ମେଘ ଢାପି ଆସିଲାନ, ଯେନ୍ଟାକି ଆମକୁ ଜଲ୍ଦି ଜଲ୍ଦି କରି କପଡ଼ା ଶୁଖେଇକରି ଫେର ତଲ୍କେ ନେବାର ଅଛେ, ତଲ୍କେ ନେଲେ ଆଉ ଜାଗା ହିଁ ନାଇଁନ କାହିଁ, ତ ଖାଲି ଉପରେ ଏତେଟି ଏଡ଼େଟି ଛତ୍ ବୋଲି ନାଇଁ ଏତେ କପଡ଼ା ଶୁଖି ଯାଉଛେ।
ଆଉ ଏତେବେଲେ ହନୁମାନ ମାନେ ବି ଏଇଟା ଆସୁଛନ୍, ଆଉ ଯେନ୍ଟା ଶୁଖିଲାନ ସେଟାକି ଗଦା କୁଇ ଦେଉଛୁ। ଆର୍ ମୋର ଭାଞ୍ଜି ବୋଲଛନ୍ କି ସମସ୍ତଙ୍କନୁ ତମର କପଡ଼ା ବେଶୀ ବୋଲଛନ୍, ତ ମୋତେ ନାଇଁ ଲାଗୁଥାଏ କି ମୋର କପଡ଼ା ବେଶୀ ବାହାରବା ବୋଲି, ହେଲେ ମୋର କପଡ଼ା ହିଁ ସମସ୍ତଙ୍କନୁ ବେଶୀ ହେଇଗଲା, ସେଟା ସତ କଥା ହେ। କାଣା ହେଉଛି କି ମୋର ଛୁଆମାନେ ଗୋଟେ ଗୋଟେ ସାର୍ଟ ପ୍ୟାଣ୍ଟ ବାହାର କରିକରି ଫେର ନୂଆଟା ଗୋଟେ ବାହାର କରି ପକାଉଛନ୍, ତ ହେନ୍ତା ହେଉଛି। ମାକଡ଼କେ ଦେଖ ନାନୀ, ମାକଡ଼ ଥିଲେ ନା ଉପରକେ ଜାନେ ସେମାନେ ଲୁକୁଥିବେ, ଆଉ ଏଇଟା ମୋର ପୁଅ ବି ଅଛେ ତ ତାହାକେ ଗଢ଼ୁଛେ। ଆଉ ଇନେ ନାନୀ ରହିକରି ଉଲ୍ଟା ପୁଲ୍ଟା କରୁଛନ, ନହେଲେ ତ ଶୁଖି ବି ନାଇଁ ପାରି ମେଘ୍କେ ଦେଖିକରି। ତ ଦେଖୁନ୍ ମେଘ୍ ବି ପଳେଇ ଆସିଲା, ଏକ ବାର ଲାଗେ ନା ମେଘ୍ ବର୍ଷାଟା ହେଇଗଲା ଷ୍ଟାର୍ଟ, ଆଉ ଏଇଟା ବର୍ଷୁଛେ ଆଉ ଇଆଡ଼େ ଖାଉଛନ୍ ଦେଖୁନ୍। ତ ଯେନ୍ମାନେ ଆଙ୍କ ଛିଁବା ଲୋକ ଆଙ୍କ ଛିଁଦେବେ, ଆଜିକା ବେଲେ ନାନୀମାନେ ଆଙ୍କ ଛିଁଦେବେ, ଆଉ ସେମାନଙ୍କୁ ଚଲ୍ବା। ମୋର ଭାଞ୍ଜି ଆମେମାନେ ସବୁ ତେଲ୍ କର୍ମୁ, ଆଉ ସେମାନେ ତାଙ୍କର ଘରକେ ଗଲେ କରିବେ, ଆଉ ଆମେ ସାତ ଦିନ କରମୁ। ତ ଏଇଟା ଦେଖୁନ୍ ଛୁଆମାନେ ସମସ୍ତେ ଖାଉଛନ୍ ବସିକରି, ଆଉ ଏଇଟା ସବୁ ଦେଖୁନ୍ ଆମର ଘରର, ଆମେ କାହାକେ ଭଟା ନା ଡାକି, ଆଉ ସମସ୍ତେ ଏଇଟା ଘରର ଏତିକି ଖାଇସୁଁ। ନୂଆଖାଇ ଦିନ ବି ଏନ୍ତା ଆସୁଁ, ଆପଣମାନେ ଦେଖୁଥିବେ, ଆଉ ଏନ୍ତା କେଚର୍ ମେଚର୍ ହଉଥିସନ୍ ମୋ ଛୁଆମାନେ। ଆଉ ଆମେ କାଲି ଆସୁନୁ ବୋଲି ନେ ଆମର କାମଟା ଆଜି ସରିଲା, ନହେଲେ ମୋର ମା ଘରୁ ଯଦି ମୁଇଁ ତେଲ ମାଖିକରି ଆସିଥିଲି ତ ଏତେ କପଡ଼ାଟା ସବୁ ହିଁ ରହିଯାଇଛି, ତାଇମାନେ ଥୋଡ଼ିଆ ଦେଇଥିତି ଗାଁ କହ ଏତେଟି। ଆଉ କାଣା ହେଇଛି କି ତାର ବାପା ବି ଯାଇକରି ଲାଷ୍ଟ ଛିଁ କରି ପୁଡ଼ିକରି ଆଇଛନ୍, ତାପରେ ଖଟେ ସବୁରେ ଶୁଆ ବସା କରିଛନ୍, ତ ସେଥିର୍ଲାଗି ହିଁ ମୁଇଁ ପଳେଇ ଆସିଲି ବି। ଆଉ ଇମାନେ ଥୋଡ଼ିଆ ଅଲଗା ରହିଛନ୍ ଗାଁ, ଇ ଘରକେ ଏକା ଛିଁ କରି ସବୁବେଳେ ତମେ ଗୁଟେ କରିଦେଇଛନ୍, ତ ସେଥିର୍ଲାଗି ହିଁ ମୋତେ ଆସବାର୍କେ ପଡ଼ଲା, ନହେଲେ ତେଲ ମାଖିକରି ଆସବୁ ବୋଲୁଥିଲେ ପରେ ମୋତେ ନିଜେ ହିଁ ଭଲ ଲାଗ୍ଲା। ଆଉ ହେନ୍ତି ତ ଯିବାର ଅଛି, କେନ ଥୋଡ଼ି 10-15 ଦିନ ରହିବାର ଅଛି ଯେ, ଆଉ 2 ଦିନ ଲାଗିଗେ। ଆଉ ଛୁଆମାନଙ୍କ ସ୍କୁଲ ବି ଖୋଲିଥିଲାନ, ତାପରେ ଟ୍ୟୁସନ୍ ବି, ଆଉ ଏଇଟା ଦେଖୁନ୍ ଜାତି ଘରେ ଖାଉଛୁଁ, ସେମାନେ ଖାଇଲେ ଯାଇକିରି ଆମେ ଖାଇସୁଁ, ହଁ ଉଠିଲେ ଯାଇକିରି ଉଠ୍ସୁଁ, ତ ହେନ୍ତା ହେସି। ଆଉ ସବୁ କପଡ଼ା ବି ବୁହି ଆଣିଲୁନ, ଯେନ୍ତା ଇମାନଙ୍କୁ ଖାଇବାର୍କେ ଦେଉଛୁଁ, ଆଉ ଆମ ସାଇଡ଼୍ରେ ସବୁ ଧରି ଆସୁନ, ନହେଲେ ତ ବର୍ଷାରେ ନା କହୁନ ସବୁ ଶୁଖିଲା, ହେଲେ ଟିକେ ଟିକେ ଶୁଖିଛି, ଆଉ ଯେନ୍ଟା ଆଗରୁ ଶୁଖିଥିଲୁ ସେଟା ପୁରା ଶୁଖିଛି। ତ ଏଇଟା ମୋର ଭାଞ୍ଜି ନା, ଏଇଟା ଉପର ବେଲା ଟାଇମ୍ ଯେନ୍ଟାକି ହଁ 2:30 ବାଜିଛେ, ଏଇଟା ସବୁ ଚଲୁଛନ୍, ଏଇଟା ଖାଲି ତମର କପଡ଼ା ଏତେ ବୋଲଛନ୍, ଆର୍ କହୁଛନ୍ ତମେ ଖାଲି ଏତେଟି କପଡ଼ା ରଖିଛ, ନହେଲେ କାହାଟା ନେଇନ ବୋଲଛନ୍, ତ ସତ କଥା ହେ। ହଁ ଏଇଟା ଚୌତି ଘା ଲାଗ ବୋଲଛନ୍, ସେମାନେ ପଲେଇ ଗଲେ ଆଉ କରବାର୍ କେ ଲୋ ନେନ, ତ ଘା କରି ଲାଗ, ଆଉ ମୁଇଁ ଇଆଡ଼େ ସବୁ କାମ ଧନ୍ଦା କରୁଛେଁ ବୋଲଛେଁ। ଆଉ ନାନୀମାନେ ଯେନ୍ କଲେ ଛିଁ ଦେଲେ ଆଁ, ତ ସେମାନେ ରନ୍ଧାବଢ଼ା କରିବି ଏତ କର, ତ ଚାଲୁନ୍ କାଣା ରାନ୍ଧବି ସେଟା କହୁଥିଲେ ତମେ ବୋଲି, ଭେଡ଼ି ଆଲୁକେ ଭାଜି ଦିଅ, ଡାଲ୍ ଅଗଲି ଯାଇଛେ, ଆମିଲ୍ ଅଗଲିଛେ, ତାପରେ ଆଉ କାଣା କାଣା ଯେ ଅଗଲିଛେ, ତରକାରୀ ଗୋଟେ ଅଗଲିଛେ ଘାସି, ତ ଭେଡ଼ି ଆଉ ଆଲୁକେ ଭାଜି ଦେଇଛେ, ଛୁଆମାନେ ଖାଇ ପକାବେ, ଇମାନେମାନେ ବି ଖାଇବେ ଯେନ୍ମାନେ ଖାଉଛନ୍, ତମେ ଭାତ ଭୁତାରେ ଖାଇବା ବି ରୁଟିରେ ବି ଖାଇବା, ତରକାରୀ ତ ଅଛି। ତ ଏଇଟା ଦେଖୁନ୍ ମଜା ମଶା ସବୁ ସରିଲା କେ ନାଇଁ, ଆମକୁ କେତେ ଟାଇମ୍ ହେଲା ଜାଣିଛନ୍ ନା, ପୁରା 5 ବାଜିଲା। ତ ଚାଲୁନ୍ ଆଜି ଭିଡ଼ିଓକୁ ମୁଁ ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓ କିଏ, ଜୁହାର ଜୟ ମା।